ଦର୍ଶକ ବନ୍ଧୁ, ଭାରତର ଇତିହାସ ଯେତିକି ପୁରୁଣା, ଏହି ଇତିହାସ ଭିତରେ ବହିରାଗତ ଆକ୍ରମଣକାରୀଙ୍କର ଧ୍ୱଂସର ଲୀଳା ବାରମ୍ବାର ଦେଖାଦେଇଛି। ଅନେକ ପ୍ରକାରର ବିଦେଶୀ ଆକ୍ରମଣକାରୀମାନେ ବାରମ୍ବାର ଭାରତକୁ ଲୁଣ୍ଠନ କରିବା ପାଇଁ ଆସିଛନ୍ତି, ଧ୍ୱଂସ ରଚାଇଛନ୍ତି, ପୁଣି ଫେରିଯାଇଛନ୍ତି। ତଥାପି ଭାରତୀୟ ବୀରମାନେ ଭାରତର ପରମ୍ପରା, ସଂସ୍କୃତି ଏବଂ ଆଧ୍ୟାତ୍ମିକତାକୁ ଏଯାଏଁ ବଞ୍ଚାଇ ରଖି ଆସିଛନ୍ତି। ଅନେକ ଆକ୍ରମଣର ଶିକାର ଭାରତର ଆଧ୍ୟାତ୍ମିକତାକୁ ନେଇ ଗଠିତ ହୋଇଥିବା ସଂସ୍କୃତି ଓ ପରମ୍ପରା ହୋଇଛି। ମଠ ମନ୍ଦିରକୁ ଏହି ଆକ୍ରମଣକାରୀମାନେ ବାରମ୍ବାର ଭାଙ୍ଗିଛନ୍ତି, ସୁନା ଟଙ୍କା ରୂପା ଭଳି ମୂଲ୍ୟବାନ ଧାତୁ ଚୋରି କରି ମଧ୍ୟ ନେଇଯାଇଛନ୍ତି। କିନ୍ତୁ ଇତିହାସରେ ଏମିତି ବି ଅନେକ ଦୃଶ୍ୟର ବର୍ଣ୍ଣନା ଅଛି ଯେଉଁଠି ଏହି ବିଦେଶୀ ଆକ୍ରମଣକାରୀମାନଙ୍କୁ ଭାରତର ବୀରପୁଙ୍ଗବ ରାଜାମାନେ ଉଚିତ ଶିକ୍ଷା ବି ଦେଇଛନ୍ତି, ଶାସ୍ତି ବି ଦେଇଛନ୍ତି, ଯୁଦ୍ଧରେ ହରାଇଛନ୍ତି ମଧ୍ୟ। ଅନେକ ବିଶ୍ୱାସଘାତକତାର ଶିକାର ମଧ୍ୟ ଅନେକ ରାଜା ମହାରାଜା ହୋଇଛନ୍ତି। ଏ ଯୁଦ୍ଧର ଏକ ଲମ୍ବା ଇତିହାସ ଭାରତର ଇତିହାସରେ ଲିପିବଦ୍ଧ ହୋଇ ରହିଛି। ତେବେ ସବୁଠୁ ବଡ଼ କଥା, ଯାହା ଆଜି ବି ଆମ ସମସ୍ତଙ୍କ ମନରୁ ଲିଭି ନାହିଁ, ତାହା ହେଲା ସୋମନାଥ ମନ୍ଦିରର ଲୁଣ୍ଠନ କଥା। ଏହାର ମୁଖ୍ୟ ଖଳନାୟକ ଥିଲା ମହମ୍ମଦ ଗଜନବୀ। ତେବେ ମହମ୍ମଦ ଗଜନବୀଙ୍କୁ ଉଚିତ ଶାସ୍ତି ଦେଇଥିଲେ ଭାରତର ଜଣେ ବୀର ପୁଙ୍ଗବ, ବିଶିଷ୍ଟ ଯୋଦ୍ଧା, ପ୍ରବଳ ପ୍ରତାପୀ ମହାରାଜ ଭୋଜ। ତେବେ ଏ ଘଟଣାକ୍ରମ ଅନେକ ପୁସ୍ତକରେ ବର୍ଣ୍ଣନା ରହିଛି। ଏହି କାହାଣୀ ଆରମ୍ଭ ହୁଏ ମହାରାଜ ଆନନ୍ଦ ସାଲଙ୍କ ଠାରୁ। ମହାରାଜ ଆନନ୍ଦ ସାଲଙ୍କୁ ଧୋକାରେ ହରାଇଲା ପରେ ମେହମୁଦ ଗଜନବୀ ସୋମନାଥ ମନ୍ଦିର ଆଡ଼କୁ ଅଗ୍ରସର ହେଲା। ସୋମନାଥ ମନ୍ଦିରକୁ ଲୁଣ୍ଠନ କରିବା ଏହା ଏକ ଗର୍ବ ଏବଂ ଅହଂକାରର ପ୍ରତୀକ ଥିଲା। ସୋମନାଥ ମନ୍ଦିରକୁ ଲୁଣ୍ଠନ କଲେ ଏ ଜାତିର ଅସ୍ମିତା ଉପରେ କୁଠାରଘାତ ହେବ, ଏକଥା ମହମ୍ମଦ ଗଜନବୀ ଜାଣିଥିଲା। ତେବେ ମହାରାଜ ଆନନ୍ଦ ସାଲଙ୍କୁ ହରାଇଲା ପରେ ଖବର ତ୍ୱରିତ ଗତିରେ ଚୋରୁ ରାଜ୍ୟକୁ ପହଞ୍ଚିଥିଲା। ମେଳେଛମାନଙ୍କର ଏହିଭଳି କାରନାମାରେ ବ୍ୟଥିତ ହୋଇପଡ଼ିଲେ ମହାରାଜ ଗୋଗାଜୀ ମହାରାଜ। ମହମ୍ମଦ ଗଜନବୀଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ତତ୍କ୍ଷଣାତ୍ ପ୍ରବଳ ପ୍ରତାପୀ ମହାରାଜ ଗୋଗାଜୀ ମହାରାଜ ଅତି ଅଳ୍ପ ସଂଖ୍ୟକ ସୈନ୍ୟ ପଲକୁ ଧରି ଆକ୍ରମଣ କରିଦେଇଥିଲେ ମହମ୍ମଦ ଗଜନବୀ ଉପରେ। ଏ ଯୁଦ୍ଧ ଚାଲିଥିଲା, ଭୟଙ୍କର ମାତ୍ରାରେ ପ୍ରଚଣ୍ଡ ଆକ୍ରମଣ କରିଥିଲେ ଗୋଗାଜୀ ମହାରାଜ, ଏବଂ ଏହି ଯୁଦ୍ଧ ଏତେ ଭୟଙ୍କର ଥିଲା ଯେ କ୍ଷଣିକ ମୁହୂର୍ତ୍ତ ପର୍ଯ୍ୟନ୍ତ ଚମକି ପଡ଼ିଥିଲା ମହମ୍ମଦ ଗଜନବୀ। ମେଷମାନଙ୍କର ଏକ ବିଶାଳ ସୈନ୍ୟମାନଙ୍କର ମୁଣ୍ଡ ଧରାଶାୟୀ ହେଉଥିଲା। କ୍ରମାଗତ ଭାବରେ ଆଗକୁ ବଢ଼ୁଥିଲେ ଗୋଗାଜୀ ମହାରାଜ। ତେବେ ଏହି ଯୁଦ୍ଧ ଭିତରେ ପଛପଟୁ ବିଶ୍ୱାସଘାତକତାର ସହ ଜଣେ ମେଳେଛ ସୈନ୍ୟ ମହାରାଜ ଗୋଗାଜୀଙ୍କ ବେକ ଉପରେ ଆରମ୍ଭ କରିଦେଲା ତରବାରୀ ଚାଳନା। ଅବିଳମ୍ବେ ଗୋଗାଜୀ ମହାରାଜଙ୍କ ମସ୍ତିଷ୍କ ବେକଠାରୁ ଅଲଗା ହୋଇ ଛିଟିକି ପଡ଼ିଲା ମାଟି ଉପରେ। କିନ୍ତୁ ଅବଶିଷ୍ଟ ଯେଉଁ ଶରୀର ଯୁଦ୍ଧ କରୁଥିଲା ସେ ସେମିତି ଯୁଦ୍ଧ କରିଚାଲିଥିଲା, ଏବଂ ମୁଣ୍ଡର ଥିବା ଶରୀର ମଧ୍ୟ ପ୍ରାୟ 10-12 ଜଣ ସୈନ୍ୟଙ୍କ ମୁଣ୍ଡ କାଟିଦେଇଥିଲା। ଏ ଦୃଶ୍ୟ ଦେଖି ଅଭିଭୂତ ହୋଇପଡ଼ିଲା ମହମ୍ମଦ ଗଜନବୀ। ପ୍ରଥମ ଥର ତାକୁ ଲାଗିଲା କି ଭାରତବର୍ଷ ପ୍ରକୃତରେ କ୍ଷତ୍ରିୟମାନଙ୍କର ଏକ ଭୂମି, ଯେଉଁଠି କେବଳ ବୀରପୁଙ୍ଗବମାନେ ହିଁ ଜନ୍ମ ନିଅନ୍ତି। ଗୋଗାଜୀ ମହାରାଜଙ୍କର ଏହି ଅଦମ୍ୟ ସାହସ ଦେଖି ତାକୁ ଜୀଉତା ଦେବ ଉପାଧି ଦେଇଥିଲା ମହମ୍ମଦ ଗଜନବୀ। ପରେ ଗୋଗାଜୀ ମହାରାଜଙ୍କର ଏହି ଯୁଦ୍ଧ ପରେ ପରେ ମହମ୍ମଦ ଗଜନବୀ ମେବାର ଯାଇ ଆଉ ଲଢ଼ିବା ଅବସ୍ଥାରେ ନଥିଲା, ତେଣୁ ସିଧାସଳଖ ସିନ୍ଧ ଦେଶକୁ ଯିବା ପାଇଁ ନିଜ ସୈନ୍ୟମାନଙ୍କୁ ନିର୍ଦ୍ଦେଶ ଦେଇଥିଲା। ସିନ୍ଧରେ ପହଞ୍ଚିଲା ପରେ ବି ମହମ୍ମଦ ଗଜନବୀ ଆଉ ଏକ ଯୁଦ୍ଧର ସାମ୍ନା କଲା। ଏଥର ତାରି ସାମ୍ନାରେ ଥିଲେ ଜାଟ ବୀରମାନେ। ସେମାନେ ମଧ୍ୟ ଏମିତି ରକମର ଯୁଦ୍ଧ ଆରମ୍ଭ କରିଥିଲେ କି ମହମ୍ମଦ ଗଜନବୀ ବୁଝିପାରୁନଥିଲା ପ୍ରକୃତରେ ତାରି ସୈନ୍ୟ ଉପରେ ହମଲା ହେଉଛି କେଉଁ ପଟରୁ। ଏ ଯୁଦ୍ଧ ବି ଅତ୍ୟନ୍ତ ଭୟଙ୍କର ଥିଲା, ଏବଂ ସବୁଠୁ ବଡ଼ କଥା, ମହମ୍ମଦ ଗଜନବୀ କିଛି ସମୟ ପର୍ଯ୍ୟନ୍ତ ପଛକୁ ଠେଲି ହେଉଥିଲେ ମଧ୍ୟ ଜାଟମାନଙ୍କର ଗୋଟିଏ ହିଁ ଦୁର୍ବଳତା ଥିଲା କି ଏହି ଯୁଦ୍ଧରେ କେବଳ ସହରୀ ଜାଟ ସୈନ୍ୟମାନେ ଯୁଦ୍ଧ କରୁଥିଲେ, ଅର୍ଥାତ୍ ସୈନ୍ୟ ଟୁକୁଡ଼ିକୁ ଦେଖିଲେ ଏମାନେ ଧୀରେ ଧୀରେ ପରାସ୍ତ ହେବା ଆରମ୍ଭ ହୋଇଥିଲା। ଏବଂ ମହମ୍ମଦ ଗଜନବୀ ଏଠାରେ ମଧ୍ୟ ଜାଟ ବୀରମାନଙ୍କୁ ଚକମା ଦେବା ପାଇଁ ସକ୍ଷମ ହୋଇଥିଲା।
ଏହି ଭୟଙ୍କର ଯୁଦ୍ଧର ବର୍ଣ୍ଣନା ନିଜାଉଦ୍ଦିନ ଅହମ୍ମଦଙ୍କ ପୁସ୍ତକରେ ମଧ୍ୟ ଦେଖିବାକୁ ମିଳିଥାଏ। ଏହା ପରେ ପରେ ମହମ୍ମଦ ଗଜନବୀ ଆକ୍ରମଣ କଲା ସୋମନାଥ ମନ୍ଦିରକୁ, ନଷ୍ଟ ଭ୍ରଷ୍ଟ କରିଦେଲା ସୋମନାଥ ମନ୍ଦିରକୁ। ସୋମନାଥ ମୂର୍ତ୍ତି ଉପରେ ମଧ୍ୟ କୁଠାରଘାତ କରିଥିଲା, ଖଣ୍ଡିତ କରିଥିଲା ସୋମନାଥ ମୂର୍ତ୍ତିଙ୍କୁ। ଏ ଯୁଦ୍ଧରେ ହଜାର ହଜାର ହିନ୍ଦୁ ସୈନ୍ୟ ମୃତ୍ୟୁବରଣ କରିଥିଲେ। ଅବଶିଷ୍ଟାଂଶ ଯେତେକ ବ୍ରାହ୍ମଣ ନିଜ ଜୀବନ ବଞ୍ଚାଇଥିଲେ, ଏମାନେ ସିଧା ଚାଲିଲେ ମଲୱା ଅଞ୍ଚଳକୁ। ସେତେବେଳେ ମଲୱା ଅଞ୍ଚଳରେ ପରମାର ବଂଶର ଗୋପାଳପତି ମହାରାଜ, ମହାକାଳ ସମୟର ମହାରାଜ ଥିଲେ ରାଜା ଭୋଜ। ବ୍ରାହ୍ମଣମାନଙ୍କଠୁ ଏ ଖବର ଶୁଣିବା ପରେ ତାଙ୍କର ଯେମିତି ରକ୍ତ ତାତି ଉଠିଥିଲା। ମହାରାଜ ଭୋଜ ଥିଲେ ବିକ୍ରମାଦିତ୍ୟଙ୍କର ବଂଶଧର। 15 ବର୍ଷ ବୟସରେ ସେ ଶାସନ ଭାର ଧରିଥିଲେ। ନିଜର ଯୁଦ୍ଧ କଳା ଏବଂ ନିପୁଣତା ପାଇଁ ସେ ଏକ ବିରାଟ ସ୍ଥାନକୁ ଅଧିକାର କରିନେଇଥିଲେ। କେରଳ ପର୍ଯ୍ୟନ୍ତ ତାଙ୍କ ବିଜୟର ଜୟଯାତ୍ରା ରହିଥିଲା। ତେଲେଙ୍ଗାନା ରାଜ୍ୟକୁ ଜୟ କରିବା ପରେ ପରେ ଯେତେବେଳେ ଖବର ତାଙ୍କ ପାଖରେ ପହଞ୍ଚିଲା, ସେତେବେଳେ ସେ କ୍ରୋଧରେ ଉତ୍ତ୍ୟକ୍ତ ହୋଇ ଉଠିଲେ। କାରଣ ରାଜା ଭୋଜ ଥିଲେ ମହାକାଳଙ୍କର ଭକ୍ତ। ସୋମନାଥ ମନ୍ଦିର କଥା ତାଙ୍କ ଦେହରେ ଯେମିତି କେହି ନିଆଁ ଲଗାଇ ଦେଇଥିଲା। ମହାରାଜ ଭୋଜ ସେହି ରାଜା ଥିଲେ ଯିଏ ଉଜ୍ଜୈନ ନଗରୀକୁ ମହାକାଳ ନଗରୀ କରି ପ୍ରତିଷ୍ଠିତ କରାଇଥିଲେ। ତେବେ ସୋମନାଥ ଗଜନବୀକୁ ଉପଯୁକ୍ତ ଶାସ୍ତି ଦେବା ପାଇଁ ସେ ଶପଥ କଲେ। ଅନ୍ୟ ରାଜାମାନଙ୍କ ଭଳି ଭୋଜଙ୍କର ଏକ ବିଶାଳ ସେନାବାହିନୀ ଥିଲା। ଜୟ ଭବାନୀ ଏହି ଡାକରେ ପ୍ରକମ୍ପିତ ହୋଇ ଉଠିଥିଲା ସୈନ୍ୟମାନଙ୍କର ହୁଙ୍କାର ଧ୍ୱନିରେ। ଏତିକି ବେଳକୁ ମହମ୍ମଦ ଗଜନବୀକୁ କେହି ଜଣେ ଖବର ଦେଇଥିଲା କି ପୂର୍ବପଟରୁ ଏକ ବିଶାଳ ସେନା ଆସି ପହଞ୍ଚୁଛି ତାରି ପାଖରେ। ଗଜନବୀ ଭୟ କରିଗଲା। ସଙ୍ଗେ ସଙ୍ଗେ ସେନାମାନଙ୍କୁ ଆଦେଶ ଦେଲା ସିନ୍ଧକୁ ପୁଣି ଥରେ ମାଡ଼ିଯିବା ପାଇଁ। ସିନ୍ଧ ଅଞ୍ଚଳକୁ ମାଡ଼ିଯିବା ପାଇଁ ଏମାନେ ସକ୍ଷମ ହୋଇଥିଲେ। ସୋମନାଥ ମନ୍ଦିର ପାଖରେ ଯେତେବେଳେ ରାଜା ଭୋଜ ପହଞ୍ଚିଥିଲେ, ମହମ୍ମଦ ଗଜନବୀକୁ ସେ ପାଇନଥିଲେ। ଏହା ପରେ ପରେ ଇତିହାସକାରମାନେ ମତ ଦିଅନ୍ତି କି ଆଜିର ରାଜସ୍ଥାନ ଏବଂ ଗୁଜରାଟ ସୀମାଠାରେ ମହମ୍ମଦ ଗଜନବୀଙ୍କୁ ଧରିଥିଲେ ରାଜା ଭୋଜ। ଉଭୟଙ୍କ ମଧ୍ୟରେ ହୋଇଥିଲା ଏକ ଭୟଙ୍କର ସଂଘର୍ଷ, ଯେଉଁ ସଂଘର୍ଷର ବର୍ଣ୍ଣନା ତୁର୍କୀ ଲେଖକ ଗଦ୍ରିଜୀଙ୍କ ପୁସ୍ତକରେ ମଧ୍ୟ ଦେଖିବାକୁ ମିଳିଥାଏ। ଏହା ପରେ ପରେ ଇତିହାସ ପୃଷ୍ଠାରେ ମୌଳିଗଲା ମହମ୍ମଦ ଗଜନବୀଙ୍କ ଜୀବନ ଇତିହାସ। ଇତିହାସକାରମାନେ ଏହି ମତ ଦିଅନ୍ତି ଯେ ଏହିଠାରେ ହିଁ ରାଜା ଭୋଜ ମହମ୍ମଦ ଗଜନବୀଙ୍କୁ ହତ୍ୟା କରିଥିଲେ ଏବଂ ଶାସ୍ତି ଦେଇଥିଲେ। ଏହାର 2 କାରଣ ମଧ୍ୟ ରହିଥିଲା କି ମହାରାଜ ଭୋଜ ଯେତେବେଳେ ଯୁଦ୍ଧ କରିଥିଲେ, ପ୍ରାୟ ପ୍ରତ୍ୟେକ ଅନେକ ଅଞ୍ଚଳର ରାଜାଙ୍କ ସୈନ୍ୟମାନେ ମଲୱା ଉପରେ ଆକ୍ରମଣ କରିଥିଲେ। ଏବଂ ଦ୍ୱିତୀୟ କଥାଟି ହେଲା, ଏହା ପରେ ପରେ ମହମ୍ମଦ ଗଜନବୀ ପୁଣି ଥରେ କେବେ ଭାରତ ଆସିନଥିଲା କି ଇତିହାସରେ ମଧ୍ୟ ଏହା ପରେ ମହମ୍ମଦ ଗଜନବୀର କୌଣସି ବର୍ଣ୍ଣନା ଦେଖିବାକୁ ମିଳେ ନାହିଁ। ଘରେ ଟେନସନ, ବାହାରେ ବି ଟେନସନ, ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା? ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ? ଦେଖନ୍ତୁ ଭାଗ୍ୟଚକ୍ର, ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ। ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।